লাঞ্জিগড় বিধায়ক শ্ৰীযুক্ত বলভদ্ৰ মাঝী মাওবাদী মান হত্যা ধমক বিভিন্ন গণপত্ৰিকা এ বিষয়ে খবৰ বাহিবা দেখি আশ্চৰ্য হ'লে মাঝী মোৰ আদিবাসী পিলা হৈ আদিবাসী সেৱা কৰাৰ কিছু ভুল হৈ থাকে বুলি প্ৰকাশ কৰিছিল মতে বাৰম্বাৰ টেলিফোনে কয়ে যে আজিয়া আমাক ভেটাত আমক পাঁচ লক্ষা পঠাওঁ মই সেইবাবে কৈলি যে মই কোনো অনা উপায়ৰে পইচা পত্ৰ কিছু উপার্জন মোট না যা আনে যে যা মতো সরকার তরফর যে বেতনটে মিলে মুখ সেবায় লগা যেমি কি মেডিকাল হল কি কসুবিধা হলো মুখে আদিবাসী পিলা যদি মাওবাদী মানে আদিবাসী মানুষ কাম করছেন বাহ মু আদিবাসী হিসাবে মো পাঁচথর বিধায়ক হয়েকি মো অঞ্চল আদিবাসী ভাই ভোণী মানুষ যেতে কার্যক্রম নেইছি এবং কোণী আদিবাসী ভাইকুম କୌଣସି ପ୍ରକାର ମଧ୍ୟ କେବେ ଦୁର୍ବ୍ୟବହାର ମୋ ତରଫରୁ କରାଯାଏ ନାହିଁ କିମ୍ବା ଅବିଚାର ହୋଇନାହିଁ ଯେତେବେଳେ ମୋର ସାମ୍ନାକୁ ଆସିଛନ୍ତି ଆଦିବାସୀମାନଙ୍କୁ ମୁଁ ସମ୍ମାନର ସହିତ ସେମାନଙ୍କୁ ସୁରକ୍ଷା ଦେଇଛି ଏବଂ ଯେଉଁ ଟିକିରି କଥା କୁହନ୍ତୁ କି ବେଦାନ୍ତ କଥା କୁହନ୍ତୁ ଏଠି ଯେଉଁ କାରଖାନା ହେଲା ଏ କାରଖାନାରେ ମୋର ଭୂମିକା କିଛି ନଥିଲା এবং যে বিস্থাপিত হলে আদিবাসী ভাই ভাই মানে সে উচিত মূল্য যেমন পাইবে এবং কারখানা যে প্রথমে আদিবাসী মানে যেমি প্রাধান্য পাইবে চাকি কমিটি পাই সেমি মেয়স্ট্রিম কু আসিপারে সেপার ম সেমান আজিবি নিমগি হোক কি যে পাহাড় হো ଯେଉଁ ବେଦାନ୍ତ କଥା କୁହାଯାଉଛି ଏଥିରେ ଆଦିବାସୀମାନଙ୍କୁ କୌଣସି ରକମରେ ପାହାଡ଼ରୁ ହଟେଇବା ପାଇଁ ଦିଆଯିବ ନାହିଁ କିନ୍ତୁ ଗୋଟିଏ କଥା ହେଲା ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବା ଦରକାର ଶିକ୍ଷା ହେବା ଦରକାର ସେମାନେ ଭଲରେ ରହିବା ଦରକାର ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ ନିଶ୍ଚୟ ତାଙ୍କ ପାଇଁ ମୁଁ ସେବା କରିବି ଆମେ ପଚାରିଥିଲୁ ଶ୍ରୀ ବଳଭଦ୍ର ମାଝୀଙ୍କୁ ଏ ସମ୍ବନ୍ଧରେ ମାଓବାଦୀର ଧମକ ଆସିଥିଲା ଏବଂ ପାଞ୍ଚ ଲକ୍ଷ ଟଙ୍କା ମାଗିଥିଲେ ବୋଲି ସେ ପ୍ରକାଶ କରିଥିଲେ ଏବଂ ଏ ଜିନିଷକୁ କିଏ ଥଟ୍ଟା କରୁଥିବା ବୋଲି ଗୁରୁତ୍ୱ ନେଇନଥିଲେ ବର୍ତ୍ତମାନ ସମ୍ବାଦପତ୍ରରେ ପ୍ରକାଶ ପାଇବାରୁ ସେ ଭୟ ପ୍ରକାଶ କରିଛନ୍ତି ଓ ସୁରକ୍ଷା ଲୋଡ଼ିଛନ୍ତି କଳାହାଣ୍ଡିରୁ ହିମାଂଶେଖର ପାଢ଼ୀଙ୍କ ରିପୋର୍ଟ ଲାଇଭ୍ ଓଡ଼ିଶା